ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା, ଯେତିକି ମା ମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା ମାନଙ୍କ ପାଇଁ, ପୂଜ୍ୟା ମା ମାନେ, ତମେ ହେଉଛ ନମସ୍ୟା। କିନ୍ତୁ ଗୋଟେ କଥା ମନେ ରଖ, ବାସନ ମାଜିଲା ବେଳେ ବାସନର ଶବ୍ଦଟା ବହୁତ ଜୋରେ ବହୁତ ମା ମାନେ କରନ୍ତି, ଝଣ ଝାଣ ଖଡ଼ ଖାଡ଼। ବାସନଟାକୁ ତାଟିଆ ବେଲା ଭିତରେ ତାଟିଆଟା ଉପରେ ଦେବେ, ଥାଳି ଉପରେ ଥାଳିଆଟାକୁ ପଚାରି ଦେବେ, ବାସନ ମାଜୁଛନ୍ତି ନା। ଏ ଶବ୍ଦ ଯେତେ ଅଧିକ ହବ, ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଯିବେ, ମନେ ରଖିବେ। ଏବଂ ବାସନ ମାଜିଲା ବେଳେ ଶବ୍ଦ କମ ହବା ଦରକାର। ଏବଂ ନୂଆ ନୂଆ ଯେଉଁମାନେ ବିବାହ କରିଥାନ୍ତି, ସେମାନେ ଚୁଡ଼ି ବହୁତ ସାଉଣ୍ଡ ହୁଏ, ଚୁଡ଼ି ମାଳେ ମାଳେ ପିନ୍ଧନ୍ତି ନା, ଏ ହାତରେ ଏତେ, ଏ ହାତରେ ଏତେ ପିନ୍ଧନ୍ତୁ ଆଜ୍ଞା। ସ୍ୱାମୀ ସୁହାଗିନୀ ଆପଣମାନେ, ଆପଣମାନେ ନମସ୍ୟା ପୂଜ୍ୟା। ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ ହବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନିରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ।